ଆର୍ କେ ଏମ୍ ସୁବିଚାର ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ଶିକ୍ଷଣୀୟ କାହାଣୀ ବିଷୟରେ ଶୁଣିବା। ଚାଲନ୍ତୁ, କାହାଣୀଟିକୁ ଶୁଣିବା। ଛୋଟ ଏକ ଗାଁରେ ଏକ ଛୋଟ ପିଲାଟି ରହୁଥିଲା, ଯାହାର ନାମ ସୁନିତା ଥିଲା। ସୁନିତା ପଢ଼ିବାକୁ ବହୁତ ଭଲ ପାଏ। ତା'ର ସ୍ୱପ୍ନ ଥିଲା, ସେ ଦିନେ ବଡ଼ ଶିକ୍ଷୟିତ୍ରୀ ହେବ। ସେ ସବୁବେଳେ ନୂଆ ବିଷୟରେ ଜାଣିବା ଓ ଶିଖିବା ପାଇଁ ଉତ୍ସୁକ ରହୁଥିଲା ଆଉ ପ୍ରତ୍ୟେକ ସୁଯୋଗକୁ ନିଜର ପାଇଁ ଏକ ସୁଯୋଗ ବୋଲି ବୁଝୁଥିଲା। ସେ ବିନା ହାର ମାନି କଠିନ ସମୟରେ ମଧ୍ୟ ଶିଖିବାକୁ ମୌକା ମାନୁଥିଲା। ସୁନିତାର ଜୀବନରେ ଥରେ ଏମିତି ସୁଯୋଗ ଆସିଲା, ଯେବେ ତାହାର ନିଜର ପ୍ରିୟ ଶିକ୍ଷୟିତ୍ରୀ ତାକୁ ଏକ ପ୍ରଶ୍ନ ପଚାରିଲେ, ଯାହା ତାକୁ ବୁଝା ପଡ଼ିଲା ନାହିଁ। ଶିକ୍ଷୟିତ୍ରୀ କହିଲେ, "ଯଦି ତୁମେ ଏହା ଜାଣି ନାହଁ ତ କିଛି ନୂଆ ଶିଖ।" ସୁନିତା ସେହି ଉପଦେଶକୁ ମାନିଲା ଆଉ ସେଠାରୁ ପଳାଇ ଆସିଲା। ସେ ନୂଆ ନୂଆ ବହି ପଢ଼ିବାକୁ ଲାଗିଲା। ନିଜର ସାଙ୍ଗମାନଙ୍କ ସହିତ କଥା କରି ନୂଆ ନୂଆ ଜାଣିବା କଥା ହାସିଲ କରିବା ପାଇଁ ଚେଷ୍ଟା କରିଲା। କିଛି ଦିନ ପରେ ସେ ପ୍ରଶ୍ନର ଉତ୍ତର ଖୋଜି ପାଇଲା ଆଉ ସେ ନିଜର ଶିକ୍ଷୟିତ୍ରୀକୁ କହିଲା। ଶିକ୍ଷୟିତ୍ରୀ ଆଶ୍ଚର୍ଯ୍ୟ ହେଲେ ଆଉ କହିଲେ, "ସୁନିତା, ତୁମେ ଏକ ଅଦ୍ଭୁତ କଥା କହିଛ। ଯିଏ ନୂଆ ଶିଖିବ, ସେ ସର୍ବଦା ଆଗକୁ ବଢ଼ି ବଢ଼ି ଯିବ।" ଏହି କାହାଣୀ ଆମକୁ ଏହା ଶିଖାଉଛି ଯେ ଆମେ ସଦା ସର୍ବଦା ଶିଖିବା ପାଇଁ ଉତ୍ସାହ ରହିବା ଆବଶ୍ୟକ, କାହିଁକି ନା ଜୀବନରେ ଶିଖିବା ଆମର ବଢ଼ୁଥିବା କ୍ଷମତା ଅଟେ ଏବଂ ଆମକୁ ନୂଆ ସଫଳତାର ରାସ୍ତା ଦେଖାଇଥାଏ।